ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ବ୍ୟୁଟି ଲାଇଫ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି, ଘରେ ଆମେ କେମିତି ଶୁଦ୍ଧ ଘିଅ ତିଆରି କରିପାରିବା। ତ 2 ସପ୍ତାହ ହେବ ମୁଁ ଲହୁଣୀ ମାରିପାରିନଥିଲି, ତାକୁ 2 ସପ୍ତାହ ହେବ କ୍ଷୀର ସର ରଖିଦେଇଥିଲି। କୌଣସି କାମ ପାଇଁ ମୁଁ ସେଟାକୁ ବନେଇ ପାରିନଥିଲି। ଆଜି 2 ସପ୍ତାହର ସରକୁ ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଯେତିକି ଲହୁଣୀ ବାହାର କରିଛି ଘିଅ ତିଆରି କରିବା ପାଇଁକା। ତ ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ସରକୁ ଗ୍ରାଇଣ୍ଡ କରିବେ, ସେଥିରେ କିଛି କିଛି ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ଦେଲେ କି ଆଇସ୍ କ୍ୟୁବ୍ ବି ଦେଲେ ବହୁତ ଭଲ ଲହୁଣୀଟା ତ ବାନ୍ଧି ହେଇକି ବାହାରିବ ଆଉ ପୁରା ଭଲ ହେଇକି ବାହାରିବ। ତ ଆଉ ଏତିକି ଦେଖନ୍ତୁ ମୋର ଲହୁଣୀ ଅଛି, ଆଉ ଏତିକି ତା'ର ଦହିଟା। ଦହିଟାକୁ ବି ଆପଣ ତାକୁ ଚଲା ଭଳିଆ ୟୁଜ୍ କରିପାରିବେ, ତାକୁ ଏମିତି ସରବତ ଭଳିଆ କରିକି ବି ପିଇପାରିବେ, ସେଟା ବି ୱେଷ୍ଟେଜ୍ ହେବାର ନାହିଁ। ଯଦି ଆପଣ ସେମିତି ବି ନ କରନ୍ତି, ତାହେଲେ ସେଟାକୁ ଭିନେଗାର କି ଲେମ୍ବୁ ଚିପୁଡ଼ିକି ଆପଣ ଛେନା ବି ପ୍ରସ୍ତୁତ କରିପାରିବେ। ତ ମୁଁ ଏଇଟାକୁ କ'ଣ କରିବି କିଛି ଭାବିନି, ତଥାପି ମୁଁ ସେଇଟା ରଖିଛି। ଯଦି ଏବେ ତ ଜାଣିଛନ୍ତି ଶୀତ ଦିନ ଚାଲିଛି, ତାକୁ ଭାବୁଛି ମୁଁ କିଛି ଭିନେଗାର କି କିଛି ଲେମ୍ବୁ ପକାଇକି ତାକୁ ଛେନା ବାହାର କରିଦେବି, ଯେଉଁଟାକି ସେଇଟା ରୋଷେଇ ଫୋଷେଇ ଛେନାରେ କ'ଣ ରେସିପି ବନେଇବି ଯଦି ଆପଣମାନଙ୍କୁ ଆପଣ ଦେଖେଇବି ନିଶ୍ଚିତ। ଏବେ ଦେଖନ୍ତୁ ଏତିକି ଲହୁଣୀ ବାହାରିଛି। ଏତିକି ଲହୁଣୀକୁ ମୁଁ ଏବେ ଗ୍ୟାସ୍ରେ ବସେଇବି। ଗ୍ୟାସ୍ରେ ବସେଇକି ଆପଣମାନଙ୍କୁ ଦେଖେଇବି କେତେ ଘିଅ ଏଥିରୁ ବାହାରୁଛି। ଚାଲନ୍ତୁ ଏବେ ଦେଖିବା, ଗ୍ୟାସ୍ରେ ବସେଇକି ତାକୁ ଆମେ ଫୁଟେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ ଯେଉଁ କଡ଼େଇରେ ବାହାର କରିଥିଲି ଲହୁଣୀ, ସେଇ କଡ଼େଇରେ ବସେଇ ନେଇଛି ମୁଁ ଗ୍ୟାସ୍ରେ। କାରଣ ଏଇଟା ଟିକେ ମୋଟା କଡ଼େଇ ନେବେ ଆପଣ, କାରଣ ଏଇଟା ଯେତେବେଳେ ଲହୁଣୀଟା ବହୁତ ମାନେ ସଫ୍ଟ ଥାଏ ନା, ସେଇଟା ଯଦି ଟିକେ ମୋଟା କଡ଼େଇ ନ ନେବେ ସେଇଟା ପୋଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ମୁଁ ଗୋଟେ ମୋଟା କଡ଼େଇରେ ତାକୁ ବସେଇ ନେଇଛି। ତାକୁ ପୁରା ମିଡ଼ିୟମରୁ ଲୋରୁ ମିଡ଼ିୟମରୁ ଲୋ ପୁରା ରଖିବେ ଗ୍ୟାସ୍। ଦେଖନ୍ତୁ ମୁଁ ଏତିକି ଭଲ୍ୟୁମ୍ରେ ରଖିଛି ଗ୍ୟାସ୍କୁ। ସେଇଟା ଧୀରେ ଧୀରେ ମେଲ୍ଟ କରିବ। ମେଲ୍ଟ କଲା ପରେ ସେଇଟା ଆସ୍ତେ ଆସ୍ତେ ଫେଣ ଟାଇପ୍ର ତା'ର ଆସିଯିବ। ତ ଏବେ ତ ମୁଁ ଜଷ୍ଟ ବସେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ସେଇଟା ଧୀରେ ଧୀରେ କେମିତି ମେଲ୍ଟ କରିବ। ତାର ଗୋଟେ ଦେଖନ୍ତୁ ଫେଣ ଟାଇପ୍ର ଆସିଗଲାଣି। ଫେଣ ଟାଇପ୍ର ଆପଣ ଦେଖିପାରୁଛନ୍ତି ତ, ଫେଣ ଟାଇପ୍ର ଆସିଯାଉଛି। ତାକୁ ଆମେ ମିଡ଼ିୟମରୁ ଲୋ ରଖିବା, ଯେତେ ସ୍ଲୋରେ ରଖିବା ସେତେ ଆମର ଘିଅଟା ଭଲ ପ୍ରସ୍ତୁତ ହେବ ଆଉ ବେଶୀ ଦିନ ଲାଷ୍ଟିଂ କରିବ ସେଇଟା ପୁରା, ଆଉ ବେଶୀ ପୋଡ଼ିବନି, ସେଇଟା ବହୁତ ଭଲରେ ଘିଅଟା ହେବ। ଦେଖନ୍ତୁ ଆପଣମାନେ ଘିଅଟା କେମିତି ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି, ଫେଣ ବି ଧୀରେ ଧୀରେ କମିଗଲାଣି। ତ ଟାଇମ୍ର କିଛି ଆପଣ ବ୍ୟସ୍ତ ହେବେନି, କେତେ ଟାଇମ୍ ଲାଗିବ କ'ଣ କରିବ। ଯେତେ ପର୍ଯ୍ୟନ୍ତ ଘିଅଟା ଠିକ୍ କଲର୍ ଏମିତି ରେଡ଼୍ କଲର୍ ହେଇନଥିବ ସେତେ ପର୍ଯ୍ୟନ୍ତ ଆପଣ ଘିଅଟାକୁ ପୁରା ସିମ୍ରେ ବସେଇଥିବେ, ଜମା ବି ହାଇ କରିବେନି। କାରଣ ତା'ର ତଳେ ଦେଖନ୍ତୁ କେମିତି ସେ ଯେଉଁ କୋରୁଅ ଟାଇପ୍ର ଅଛି ସେଗୁଡ଼ା ପୋଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ତ ସେଥିପାଇଁ ଆପଣ ସିମ୍ରେ ଏଇଟାକୁ ସବୁବେଳେ ବସେଇବେ। ତ ଧୀରେ ଧୀରେ ତା'ର କଲର୍ଟା ଦେଖନ୍ତୁ କେମିତି ଫେଣଟା କମିକି କଲର୍ଟା କେମିତି ରେଡ଼୍ ହେଇ ଆସିଲାଣି। ତ ଯେତେ ଏମିତି ଡାର୍କ କଲର୍ ହେଇ ହେଇ ଆସିବ ସେତେ ଜାଣିବେ ଯେ ଘିଅଟା ବହୁତ ଭଲ ଭାବରେ ହେଇଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଖରାପ ହେବାର କିଛି ଚାନ୍ସେସ୍ ନାହିଁ। ଯେହେତୁ ଆମେ ଘରେ ବନାଉଛନ୍ତି ଘିଅଟା, ଆମେ ଘରେ ପୂଜାରେ ୟୁଜ୍ କରିପାରିବା କି ଆମେମାନେ ଖାଇବା କି କ'ଣ କରିବା, ତ ସେଥିପାଇଁ ଆମକୁ ବହୁତ ଭଲ କି ବନେଇକି ରଖିବାର ଅଛି। ଦେଖନ୍ତୁ ଘିଅର କଲର୍ଟା କେମିତି ହେଲାଣି, ଦେଖନ୍ତୁ ଏଠି ପୁରା ରେଡ଼୍ କଲର୍ ପଳେଇ ଆସିଲାଣି। ତ ଘିଅ ପାଖାପାଖି ଏବେ ହେଇଗଲାଣି। ଆମେ ଏବେ ଗ୍ୟାସ୍ଟାକୁ ଅଫ୍ କରିଦେବା। ତାକୁ ଥଣ୍ଡା ହେଲା ପରେ ତାକୁ ଗୋଟେ ବଟଲ୍କୁ ବାହାର କରିଦେବା।